ପିଲାମାନେ ଆମେ ଆଜି ଆମେ ଯେଉଁ ତ୍ରିଭୁଜ ସମ୍ବନ୍ଧରେ ମୁଁ ତୁମକୁ ଲିମିଟ୍ କ୍ଲାସ୍ରେ ପଠାଇଥିଲି ଆଚ୍ଛା ଆଚ୍ଛା ଆଜି ଆମେ ଟିକେ ମୁଁ ଗତ କ୍ଲାସ୍ରେ ଯାହା ଆଲୋଚନା କରିଥିଲି ଟିକେ ଆଲୋଚନା କରିଦେବା ଆଚ୍ଛା ତ୍ରିଭୁଜର ମଧ୍ୟମା କାହାକୁ କହନ୍ତି ତ୍ରିଭୁଜର ମଧ୍ୟମା ହେଉଛି କ'ଣ ଯେତେବେଳେ ଗୋଟେ ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁକୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ ସହ ଯୋଗ କରିଥିବା ରେଖାଖଣ୍ଡକୁ ତ୍ରିଭୁଜର ଏକ ମଧ୍ୟମା କୁହାଯାଏ ଯଥା ଆମେ ଧର ତ୍ରିଭୁଜ ଅଙ୍କନ କଲେ ଏ ବି ସି ଗୋଟେ ତ୍ରିଭୁଜ ଅଙ୍କନ କଲେ ଏ ତ୍ରିଭୁଜ ଅଙ୍କନର ତଥା ଯୋଗ ହେଉଛି କ'ଣ ଯେଉଁ ତ୍ରିଭୁଜ ଅଙ୍କନ କଲେ ସେ ତ୍ରିଭୁଜ ଅଙ୍କନର ଯୋଗ ଗୋଟିଏ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ ଧର ଏଇଟା ଶୀର୍ଷ ବିନ୍ଦୁ ଏ ଶୀର୍ଷ ବିନ୍ଦୁ ତା ବିପରୀତ ବାହୁର ମଧ୍ୟବିନ୍ଦୁ ବାକି ବିପରୀତ ବାହୁର ମଧ୍ୟବିନ୍ଦୁ ହେଉଛି ଧର ଏଇଟା ଏଇ ଯେଉଁ ଏ ଡି ଏ ଡି ଟା କ'ଣ ମୋତେ କ'ଣ ନା ମଧ୍ୟମା ଏ ଡି ଏ ଗୋଟିଏ ମଧ୍ୟମା ଏଇଟି କଲା କ'ଣ ନା ମଧ୍ୟମା ଆଚ୍ଛା ବର୍ତ୍ତମାନ ସେ ମଧ୍ୟମା ଯଦି ଅଙ୍କନ କିପରି କରିବା ଆଚ୍ଛା ଏଇ ମଧ୍ୟମାର କ'ଣ ଥିଲା ନା ମଧ୍ୟମାର ହେଉଛି ଗୋଟେ ତ୍ରିଭୁଜ ତାହେଲେ କେତୋଟି ମଧ୍ୟମ ଅଙ୍କନ ସମ୍ଭବ ଏ ବିନ୍ଦୁ ଯଦି ବି ପଦକଟ ଅଙ୍କନ ହେଲା ବି ସି ବାବଦ ଅଙ୍କନ ହେଲା ସେଭଳି ସି ବିନ୍ଦୁରୁ ଏ ବି ବାବଦ ଗୋଟେ ମଧ୍ୟମ ଅଙ୍କନ ସମ୍ଭବ ବି ବିନ୍ଦୁରୁ ଏ ସି ବାବଦ ମଧ୍ୟମ ଅଙ୍କନ ସମ୍ଭବ ଏଇଭଳି ଗୋଟେ ତ୍ରିଭୁଜର କେତୋଟି ମଧ୍ୟମ ଥାଏ ନା ତିନୋଟି ମଧ୍ୟମ ଅଙ୍କନ ସମ୍ଭବ ଆଚ୍ଛା ଆଉ ଗୋଟେ କ'ଣ ପ୍ରଶ୍ନ ଅଛି ଯଦି ଗୋଟେ ତ୍ରିଭୁଜର ଯେଉଁ ମଧ୍ୟମଟି ଅଙ୍କନ ହେଉଛି ଏହା ତ୍ରିଭୁଜର ଅନ୍ତର୍ଦେଶ ଅଛି ନା ବହିର୍ଦେଶ ଅଛି ଏ ସମ୍ପୂର୍ଣ୍ଣ ଭାବେ ଅନ୍ତର୍ଦେଶ ନୁହେଁ କେଉଁଟା ଅନ୍ତର୍ଦେଶ ଅଛି ଅନ୍ତର୍ଦେଶ କେବଳ ଏଇ ଏ ଡି ଯେଉଁ ମଧ୍ୟମ ଅଙ୍କନ କରାହେଇଛି ପ୍ରାନ୍ତବିନ୍ଦୁ ଛାଡ଼ି ଆଉ ଅନ୍ୟ ସମସ୍ତ ଅଂଶ ମଧ୍ୟମାର କେଉଁଥିରେ ଅଛି ନା ଯେଉଁ ଅନ୍ତଃଦେଶରେ ଅଛି ହେଲା ଆଚ୍ଛା ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା ଯେତେବେଳେ ଅଙ୍କନ କରିବା ସେତେବେଳେ କେମିତି ଅଙ୍କନ କରିବା ମୁଁ ଖାଲି ଭିଡ଼ିଓଟା ପଠାଉଛି ଇଏ କରି ଦେଖାଉଛି ଦେଖ ଗୋଟେ ତ୍ରିଭୁଜ ଗୋଟେ ମଧ୍ୟମ ଅଙ୍କନ କରିବା ଦେଖ ତମ କଥା ତମର 9.2 ଦୁଇ ନମ୍ବର ଦେଇଛି ଦୁଇ ନମ୍ବର କ ଗୋଟିଏ ଗୋଟିଏ କରୁଛି ତାକୁ ଦେଖି ତମେ ଅନ୍ୟ ମାନଙ୍କ କରିବ ସେ କହୁଛି ପ୍ରଥମେ କ'ଣ କହୁଛି ଗୋଟେ ରେଖା ଅଙ୍କନ କରିବା ପାଇଁ କ'ଣ କରିବା ପାଇଁ ଗୋଟେ ସ୍କେଲ ଧର ଗୋଟେ ସ୍କେଲରେ ଗୋଟେ ରେଖା ଅଙ୍କନ କର ରେଖା ଅଙ୍କନ କରିବା ନାଁ ହେଇଗଲ ବି ସି ଏଇଟା ନାଁ କ'ଣ ଦିଆହେଲା ବି ସି ବର୍ତ୍ତମାନ ଏ ବି ସି କୁ କହୁଛି କହୁଛି ତା ଦେହରେ କହୁଛି ଯେ ଏ ବି ସି ଯେଉଁ ଅଙ୍କନ କରିବ ଯେଉଁଥିରେ ଏ ବି ଇକ୍ୱାଲ ଟୁ ଏ ସି ହେବ କମ୍ପାସରେ କ'ଣ କରିବ କମ୍ପାସରେ କମ୍ପାସକୁ ନେଇକି ବି ସି ସମାନ ହେବା ପାଇଁ କହୁଛି ତେଣୁ କମ୍ପାସରେ କ'ଣ କରିବ ଏଇ ବି ବିନ୍ଦୁରୁ କମ୍ପାସରେ ଏଇଠି ଅଙ୍କନ କଲ ଚାପନ ହେଲ ପୁଣି ଶୋଇପଡ଼ି ଏ ସି ବିନ୍ଦୁରୁ ଗୋଟେ ଚାପନ ହେବ ଯେଉଁଠି ଛେଦ ହେଲା ଆଉ ଥରେ ଅଙ୍କନ କରିଦେଉଛି ଚାପଟା ବହୁତ ବଦଳି ଗଲା ସେଥିପାଇଁ ଭୁଲ ହେଲା ଚାପଟା ସମାନ ରହିବ ଏ ଚାପ ବଦଳିବ ନାହିଁ ସେ ଚାପ ରହିଥିବ ଏଇ ଘର ଯେତିକି ଏଇ ଘର ସେତିକି ବର୍ତ୍ତମାନ ଏ ବିନ୍ଦୁ ହେଇଗଲା
वर्तमान ए डी मध्यम आंकन करिबा ए डी मध्यम आंकन करला बळे कोन करिबा देखो ए डी रे मध्यम आंकन करिबा का ओ बिंदु प्रति ना बी सी बिंदु आंकन करा जिवो तेनु बी बिंदु रु ए कंपास रे अधार अधिक चाप रे रखिबो हला ए चाप बदलाइबो नाही चाप जहा थिबो से रखिबो एपट सी बिंदु से बळे छेद बिंदु रे हला बटन मीटर नाम नाम हो गेला डी बिंदु देजी मध्यम अंकन कर सरी कोर्ट तक पोजी प्रोटेक्टर रे मापिबो केति कोण होची ए डी कोण मापो तेतु ए डी बी कोण डी 90 डिग्री हो हला 90 डिग्री हो जदी ठीक अछि 90 डिग्री जदी हो ठीक हो नरे बोलो अच्छा तापर तमर देला तापर जो 2 नंबर खटा अछि सेही बेले कोची से एपीसी बेला अंकन करिया में कोची और सरी कि तमे कोन करिवो ए सी बिंदु रे एफ को अंकन करिवो बी बिंदु ई अंकन करिवो एतिक बर्तन सरला बर्तन उच्च मध्यम आकन सरगला यहाँ अभ्यास अभ्यास कर पठेब।